ଜୟ ମା ମହାକାଳୀ। ସକାଳୁ ସକାଳୁ ଆମେ ବାହାରିଲୁ ଭୁବନେଶ୍ୱରରୁ ଯାଜପୁର ନାନୀ ଘରକୁ। ଆମର ସନ୍ଧ୍ୟାବେଳେ ପ୍ଲାନିଂ ଥିଲା ପରିବାର ସହ କାଳୀ ପୂଜା ଦେଖିବା ପାଇଁ। କାଳୀ ପୂଜାର ଲାଇଟ୍ ଡେକୋରେସନ୍ ବହୁତ ଭଲ ଲାଗିଲା। ତା ସହ ମେଢ଼ ବୁଲା ବି ବହୁତ ଭଲ ଥିଲା, ବହୁତ ସୁନ୍ଦର ବି ଥିଲା, ଆଟ୍ରାକ୍ଟିଭ୍ ବି ଥିଲା। ଆଉ ମେଢ଼ ବୁଲା ସହିତ ଫଟୋ ଭିଡ଼ିଓ ନ କଲେ ବା କେମିତି ବା ହେବ? ସେଇଟା ବି ଚାଲିଲା। ସବୁଠୁ ମୋତେ ୟୁନିକ୍ କନସେପ୍ଟଟା ବହୁତ ଭଲ ଲାଗିଲା। ପୁରାତନ ସଂସ୍କୃତିର ନମୁନା ଉପରେ ୟୁନିକ୍ କନସେପ୍ଟଟା ହେଇଥିଲା। ଏମିତି ଗୋଟେ ପରେ ଗୋଟେ ଆମେ ସବୁ ମେଢ଼ ବୁଲି ଚାଲିଲୁ। ପ୍ରାୟତଃ ସବୁ ମେଢ଼ର ଡେକୋରେସନ୍ ବହୁତ ଭଲ ଥିଲା। ସେଥିରୁ କିଛିଟା କନସେପ୍ଟ ଭୁବନେଶ୍ୱର ତୋରଣ ସହ ମ୍ୟାଚ୍ କରୁଥିଲା। ଯାହା ବି ହେଉ, ଏଠି କେତେ ସୁନ୍ଦର ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଯେହେତୁ ପୂଜାର ପ୍ରଥମ ଦିନ ଥିଲା, ସେଥିପାଇଁ ବେଶୀ ଦୋକାନ ବଜାର ବି ପଡ଼ିନଥିଲା। ଆମେ କିଣାକିଣି ଉପରେ ଫୋକସ୍ ନ କରି ଶେଷରେ ଏହି କାଚରେ ସଜା ହୋଇଥିବା ତୋରଣ ଦେଖିବା ପାଇଁ ବାହାରି ଗଲୁ। ସତରେ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଫ୍ରଣ୍ଟରେ ଯେଉଁ ମହାଦେବଙ୍କ ମୂର୍ତ୍ତି ଥିଲା, ତା ତ କ'ଣ କହିବି, ବହୁତ ସୁନ୍ଦର, ବହୁତ ଭଲ ବି ଲାଗିଲା। ଶେଷରେ ଆମେ ସବୁ ବୁଲାବୁଲି କରି, ଡିନର୍ କରି ପୁଣି ଘରକୁ ଫେରିଗଲୁ।